ଏଠି ଝିଅ ଜନ୍ମ କରିବା କ'ଣ ପାପ ନା ଅଭିଶାପ? ଏ ଛାତି ଥରା ଦୃଶ୍ୟକୁ ଥରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, କେମିତି ଝିଅ ଜନ୍ମ କରୁଥିବା ମାହାକୁ ନିର୍ଦ୍ଧୁମ ଭାବରେ ପାହାର ହଉ। କହିଲେ କି ନାଇଁ, ତୋ ଦୁଇଟା ଝିଅ ହେଇଥିବାରୁ ମୁଁ ଧରିବି ନାହିଁ, ପୁଅ ହେଇଥିଲେ ମୁଁ ଧରିବି। ତୋ ଛୁଆ କଥା ତୁ ବୁଝୁ, ଚାହୁଁଛୁ ତ ତୁ ନେଇକିନା ବାହାରେ କେଉଁଠି ରଖ, ନଚେତ ତୁ ନେଇକିନା ତୋ ଶ୍ୱଶୁର ଘରେ ପୁରା ରଖ, ନଚେତ ଏଠି ଯଦି ରହିବାକୁ ଚାହୁଁଛୁ ତୁ ସେ ଛୁଆ ଦୁଇଟାକୁ ମାରିଦେ। ଆଜି ମୁଁ ଆପଣଙ୍କୁ କୌଣସି କାହାଣୀ ଶୁଣାଇବାକୁ ଆସିନାହିଁ, ବରଂ ଆମ ସମାଜରେ ଏକ ଅତି ପିତା ସତ୍ୟ ସାମ୍ନାକୁ ଆଣିବାକୁ ଆସିଛି। ଆଜି ବି ଆମ ଦେଶରେ, ଆମ ଓଡ଼ିଶାରେ ଏମିତି କିଛି ଘର ଅଛି, ଯେଉଁଠି ଝିଅଟିଏ ଜନ୍ମ ହେଲେ ଉତ୍ସବ ମନାଇବା ବଦଳରେ ନିରବତା ଦେଖିବାକୁ ମିଳିଥାଏ, ବୋହୂକୁ ନିର୍ଯାତନା ଦିଆଯାଇଥାଏ। କାହିଁକି? କ'ଣ ଝିଅଟିଏ ଜନ୍ମ ହେବା ସତରେ ପାପ? ଲକ୍ଷ୍ମୀ କହି ଯାହାକୁ ଘରକୁ ଆଣିଲ, ତା କୋଲକୁ ଆଜି କାହିଁକି ଆପଣାଇ ନ ପାରିଲ? ପୁଅ ତ କେବଳ ଭାଗ୍ୟରେ ଥିଲେ ମିଳିଥାଏ ସତ, ହେଲେ ଗୋଟିଏ ଝିଅ ପାଇବାକୁ ହେଲେ ଭାଗ୍ୟବାନ ହେବାକୁ ପଡ଼ିଥାଏ। ଭାଇମାନେ, ଆମେ ଏମିତି ଏକ ସମାଜରେ ରହୁଛୁ, ଯେଉଁଠି ମା ସମଲେଇ, ମା ମଙ୍ଗଳା ଏବଂ ମା ତାରିଣୀଙ୍କୁ ପୂଜା କରାଯାଇଥାଏ। ହେଲେ ସେହି ସମାଜରେ ଯେତେବେଳେ ଜଣେ ଜନ୍ମ କଲା ମାଆକୁ ତାର କନ୍ୟା ସନ୍ତାନ ପାଇଁ ଘରୁ ବାହାରି କରି ଖେଦି ଦିଆଯାଇଥାଏ, ମାନବିକତା ଲଜ୍ଜିତ ହୋଇଯାଇଥାଏ। ଶାଶୁ ଘରେ ବଂଶ ରକ୍ଷା ପାଇଁ ପୁଅଟିଏ ଖୋଜୁଛନ୍ତି, କିନ୍ତୁ ସେମାନେ ଭୁଲି ଯାଇଛନ୍ତି ଯେ ଯେଉଁ ପୁଅ ପାଇଁ ସେମାନେ ଆଜି ପାଗଳ ହେଉଛନ୍ତି, ସେହି ପୁଅକୁ ମଧ୍ୟ ସଂସାରକୁ ଆଣିବା ପାଇଁ ଗୋଟିଏ ଝିଅ ବା ଗୋଟିଏ ମା, ଗୋଟିଏ ନାରୀର ଆବଶ୍ୟକତା ପଡ଼ିଥାଏ। ଝିଅମାନେ କୌଣସି ଗୁଣରେ ପୁଅଙ୍କ ଠାରୁ କମ୍ ନୁହନ୍ତି। ଆଜିର ଝିଅ ଦେଶ ଚଲାଉଛନ୍ତି, ମହାକାଶକୁ ଯାଉଛନ୍ତି, ସୀମାରେ ଠିଆ ହୋଇ ଦେଶ ସୁରକ୍ଷା କରୁଛନ୍ତି। ତାହେଲେ ଆପଣଙ୍କ ଘରେ ସେ ଝିଅଟି କେମିତି ବୋଝ ହୋଇଗଲା? ଦୁଃଖ ତ ସେତେବେଳେ ଲାଗେ, ଯେତେବେଳେ ଜଣେ ନାରୀ ହୋଇ ଆଉ ଜଣେ ନାରୀକୁ ଦୁଃଖକୁ ବୁଝିପାରେ ନାହିଁ। ଶାଶୁ ଓ ନଣନ୍ଦ ମିଶି ଜଣେ ବୋହୂକୁ କେବଳ ଝିଅ ଜନ୍ମ କରୁଥିବାରୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଛନ୍ତି। କିନ୍ତୁ ଏଠାରେ ସେହି କୋମଳ ଛୁଆମାନ, ସେହି କୋମଳ ଶିଶୁମାନଙ୍କର ଭୁଲ ଥିଲା, ହେଲେ ସେମାନଙ୍କୁ ନିଜର ରକ୍ତ ସମ୍ପର୍କୀୟ ପର କରିଦେଇଛନ୍ତି। ଆମେ ଯେତେବେଳେ କାନ୍ଥରେ ଲକ୍ଷ୍ମୀଙ୍କ ଫଟୋ ଲଗାଇ ପୂଜା କରିପାରୁଛୁ, ଦିନ ରାତି ହେଲେ ଜୀବନ୍ତ ଲକ୍ଷ୍ମୀକୁ ଦେଖି କାହିଁକି ଜଳୁଛି ଆପଣଙ୍କ ଛାତି? ପୁଅ ଯଦି ଘରର ଦୀପ ଆଜି ଆଲୋକ କରିଦେଇଥାଏ, ମନେ ରଖ, ସେହି ଦୀପକୁ ଜଲାଇବା ପାଇଁ ସଳିତାଟିଏ ଝିଅ ହିଁ ବନିଥାଏ। କିନ୍ତୁ ଏବେ ସମୟ ଆସିଛି ବଦଳିବାର। ଆମକୁ ଏହି କୁସଂସ୍କାର ଏବଂ ପଛୁଆ ଚିନ୍ତାଧାରା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ମନେ ରଖନ୍ତୁ, କନ୍ୟା ଭ୍ରୂଣ ହତ୍ୟା ହେଉ କିମ୍ବା ଝିଅ ଜନ୍ମ ପାଇଁ ବୋହୂକୁ ନିର୍ଯାତନା ଦେବା, ଏହା ଏକ ସମ୍ପୂର୍ଣ୍ଣ ଆଇନଗତ ଅପରାଧ। ଯେକୌଣସି ପରିବାର ଏଭଳି କରୁଛନ୍ତି, ତେବେ ସେମାନଙ୍କର ସଠିକ୍ ସ୍ଥାନ ଘର ନୁହେଁ, ବରଂ ଜେଲରେ ରହିବା କଥା। ଆମକୁ ଆମ ଝିଅମାନଙ୍କର ସୁରକ୍ଷା ଦେବାକୁ ହେବ, ସେମାନଙ୍କୁ ପାଠ ପଢ଼ାଇବାକୁ ହେବ। ବେଟି ବଚାଓ ବେଟି ପଢ଼ାଓ କେବଳ ଏକ ନାରା ନୁହେଁ, ଏହାକୁ ଆମକୁ ପ୍ରତ୍ୟେକ ଘରେ ସତ୍ୟ କରି ଦେଖାଇବାକୁ ପଡ଼ିବ। ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆପଣଙ୍କ ଯେଉଁ ନଜରରେ ଝିଅମାନଙ୍କର ସ୍ଥାନ କ'ଣ? ଆଜିର ସମାଜ ଏହି ଯେଉଁ ଅତ୍ୟାଚାର ଚାଲିଛି, ତାହାକୁ ବନ୍ଦ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦୟାକରି ଆପଣଙ୍କ ମୂଲ୍ୟବାନ ମତାମତ ତଳେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କ ଲାଗୁଥିବ ଏହି ଭିଡ଼ିଓରେ ସମାଜ କିଛି ପରିବର୍ତ୍ତନ ଆଣିପାରେ, ତେବେ ଏହାକୁ ନିଜ ସାଙ୍ଗସାଥି ଏବଂ ପରିବାର ସହ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ ଏବଂ ଏମିତି ସମାଜ ସଚେତନା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।